ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି। ଆଶା କରେ ଆପଣମାନେ ଏବେ ତ ଶୀତ ଦିନ, ଏବେ ଶୁଖୁଆ ଖାଇବାର ମଜା ଗୋଟେ ଅଲଗା। ସେଇଥିପାଇଁ ସକାଳୁ ସକାଳୁ ଆମର ଶୁଖୁଆବାଲି ମାଉସୀ ଆସିଥିଲେ। ସେ ବ୍ରହ୍ମପୁର ବହୁତ ବାଟରୁ ଆସନ୍ତି। ଆଉ ସେ ଯେଉଁ ଶୁଖୁଆ ଦେଇ ଯାଇଥିଲେ, ସବୁ ପ୍ରକାର ଶୁଖୁଆ ତ ଥିଲା, ମୋତେ କିନ୍ତୁ ଚାଉଳ ଶୁଖୁଆଟା। ଚାଉଳ ଶୁଖୁଆରେ ଗୋଡ଼ି ନଥାଏ, ବାଲି ନଥାଏ, କିଛି ନଥାଏ। ଖାଲି ବାସ୍ 2 ଥର ଧୋଇଦିଅ ଗରମ ପାଣିରେ, ତାପରେ ରାନ୍ଧ। ଆପଣମାନଙ୍କୁ କେଉଁ ଶୁଖୁଆ ଭଲ ଲାଗେ, ମୋତେ ଶୁଖୁଆକୁ ଭଲ ଭାବରେ ଧୋଇ ସାରିଲା ପରେ ତାକୁ ତେଲ ପକାଇ ଭାଜି ଦେଇଥିଲି। ସେ ପୁଣି ମାଛ ଭଳିଆ ହେଇଗଲା। ଯେମିତି ମାଛ ଭାଜନ୍ତି, ସେମିତି ଭାଜି ଦେଇଥିଲି। ତାପରେ ଆଳୁ ଦୁଟି ପକାଇକି ସେଥିରେ ବାଟଣ, ସୋରିଷ, ଜିରା, ଲଙ୍କା, ରସୁଣ, ପିଆଜ ବାଟି ଦେଇକି, ତାପରେ ଆଳୁ ଟିକେ ସିଝି ସାରିଲା ପରେ ତା ଦେହରେ ଶୁଖୁଆ ପକାଇ ତେନ୍ତୁଳି ପାଣି ଦେଇଦେଇକି, ଟମାଟର ଟିକେ କଲର୍ ପାଇଁ। ତାପରେ ଯେମିତି ଚୁନା ମାଛ ରାନ୍ଧନ୍ତି, ସେମିତି ଟିକେ ନାନାଡ଼ିକି ତା ଦେହରେ ଟିକେ ପାଣି ଦେଇଦେଲେ, ତାପରେ ଲାଷ୍ଟକୁ 2ଟା କଞ୍ଚା ଲଙ୍କା ପକାଇଦେଲେ ତାର ଫ୍ଲେଭର ଯେମିତି ଶୁଖୁଆରେ ଆସିବ, ସେ ପୁରା ମସ୍ତ। ମୁଁ ତ ପିଲାଦିନେ ଦେଖିଛି, ମୋ ମା ଏମିତି ହିଁ ରୋଷେଇ କରେ। ଆମେ ବି ତାରି ପ୍ରଣାଳୀ ଆପଣାଉଛୁ। ଆଉ ମୋତେ ତ ଏମିତି ଭଲ ଲାଗେ, କାହିଁକିନା ଏମିତି ତେନ୍ତୁଳି ପାଣି ଦେଇ ରାନ୍ଧିଲେ ତାର ଆଉ ଆଇଁଷିଆ ବାସ୍ନାଟା ଆଉ ରହିବନି। ଆଜି ମିନି ବ୍ଲଗ୍ଟା ଏଇଠି ରଖୁଛି ସାଙ୍ଗମାନେ। ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।